ନମସ୍କାର ବର୍ତ୍ତମାନ କାର୍ବନ ଯୌଗିକର ଦ୍ୱିତୀୟ ଭିଡ଼ିଓଟା ତୁମ ପାଖକୁ ଦିଆଯିବ ତୁମେ ଜାଣିଛ କାର୍ବନ ଯେତିକି ସଂଖ୍ୟକ ଯୌଗିକ ଗଠନ କରେ କେବଳ ସହ ସଂଯୋଜ୍ୟ ଯୌଗିକ ଗଠନ କରେ ସେ ପୂର୍ବ ଭିଡ଼ିଓରେ ସେ କଥା ଆଲୋଚନା କରାହେଇଥିଲା ଏଠି ଯେଉଁ କାର୍ବନ ଯୌଗିକ ଗୁଡ଼ିକ ସହ ସଂଯୋଜ୍ୟ ବନ୍ଧ ଗଠନ କରେ ଆମେ ସହ ସଂଯୋଜ୍ୟ ବନ୍ଧ ଗଠନ କରିବା ପୂର୍ବରୁ ଆଉ ଟିକେ ନବମ ଶ୍ରେଣୀ ପାଠକୁ ଯିବା ନବମ ଶ୍ରେଣୀ ପାଠରେ ଆମେ ଲେଖୁଥିଲେ ହାଇଡ୍ରୋଜେନ୍କୁ ମୌଳିକର ଅଣୁକୁ ଏଚ୍ ଟୁ ବୋଲି ଲେଖୁଥିଲେ ଅକ୍ସିଜେନ୍ ମୌଳିକ ଅଣୁକୁ ଓ ଟୁ ବୋଲି ଲେଖୁଥିଲେ ଏଚ୍ ଟୁ ଦୁଇ ପରମାଣୁ ବିଶିଷ୍ଟ ମୌଳିକ ଅଣୁ ଓ ଟୁ ଦୁଇ ପରମାଣୁ ବିଶିଷ୍ଟ ମୌଳିକ ଅଣୁ ଏନ୍ ଟୁ ଦୁଇ ପରମାଣୁ ବିଶିଷ୍ଟ ମୌଳିକ ଅଣୁ ସିଏଲ୍ ଟୁ କ୍ଲୋରିନ୍ ମୌଳିକ ଦୁଇ ପରମାଣୁ ବିଶିଷ୍ଟ ମୌଳିକ ଅଣୁ ଏଇଠି ପ୍ରଥମ ଚିତ୍ରରେ ଯେଉଁ ଚିତ୍ରଟା ଦିଆଯାଇଛି ଏଠି ହାଇଡ଼୍ରୋଜେନ୍ ମୌଳିକ କଥା ଦିଆଯାଇଛି ପିଲାମାନେ ଟିକେ ଦେଖ ହାଇଡ଼୍ରୋଜେନ୍ ହେଉଛି ଅଧାତୁ ହାଇଡ଼୍ରୋଜେନ ଦୁଇ ପରମାଣୁ ବିଶିଷ୍ଟ ମୌଳିକ ଅଣୁ କିପରି ହେଉଛି ତାର ଟିକେ ଚିତ୍ରଟାକୁ ଲକ୍ଷ୍ୟ କର ହାଇଡ୍ରୋଜେନ ଗୋଟିଏ ହାଇଡ୍ରୋଜେନ ମୌଳିକର ବାହା ତମ କକ୍ଷରେ ଗୋଟିଏ ଇଲେକ୍ଟ୍ରୋନ୍ ରହିଲା ତେଣୁ ସେ ସଦାବେଳେ ସେ ମୌଳିକ ଦେଇ ନେଇକିଣି ନିଷ୍କ୍ରିୟପ୍ରାପ୍ତ ହେବା କଥା ଗୋଟିଏ ହାଇଡ଼୍ରୋଜେନ୍ ମୌଳିକର ଗୋଟିଏ ଅନ୍ୟ ଗୋଟିଏ ହାଇଡ଼୍ରୋଜେନ୍ ମୌଳିକ ସହିତ ମିଶି ଯେତେବେଳେ ଯୌଗିକ ଗଠନ ବା ଯୌଗିକର ଅଣୁଗଠନ କରିବ ଇଏ ସେୟାର କରିବ ଏ ଗୋଟିଏ ହାଇଡ଼୍ରୋଜେନ୍ ମୌଳିକର ଗୋଟିଏ ଅନ୍ୟ ଗୋଟିଏ ହାଇଡ଼୍ରୋଜେନ୍ ମୌଳିକର ଗୋଟିଏ ମିଶିକିଣି ଏକ ସହ ସଂଯୋଜ୍ୟ ବନ୍ଧ ଏକ ସହ ସଂଯୋଜ୍ୟବନ୍ଧ ହାଇଡ୍ରୋଜେନ ଗୋଟିଏ ଅନ୍ୟ ହାଇଡ୍ରୋଜେନ ଗୋଟିଏ ମିଶିକିନି ଏକ ସହ ସଂଯୋଜ୍ୟବନ୍ଧ ଦୃଷ୍ଟିରୁ ଯୌଗିକର ଅଣୁ ଗଠନ କରିବ ତେଣୁ ହେଲା ଏଚ୍ ଟୁ ସେହିଭଳି ଅକ୍ସିଜେନ୍ ପରମାଣୁର ପରମାଣୁ କ୍ରମାଙ୍କ ହେଲା ଆଠ ଇଲେକ୍ଟ୍ରୋନ ସଂରଚନା ହେଲା ଦୁଇ ଛଅ ତେଣୁ ବାହାତ କକ୍ଷରେ କେଇଟା ଇଲେକ୍ଟ୍ରୋନ୍ ରହିଲା ଛଅଟା ଇଲେକ୍ଟ୍ରୋନ୍ ତେଣୁ ଅକ୍ସିଜେନ୍ ମୌଳିକ ନିଷ୍କ୍ରିୟପ୍ରାପ୍ତ ହେବା ପାଇଁ ଦୁଇଟା ଇଲେକ୍ଟ୍ରୋନ୍ ଗ୍ରହଣ କରିବ ଦୁଇଟା ଇଲେକ୍ଟ୍ରୋନ୍ ଗ୍ରହଣ କଲେ କେତେ ହେଇଯିବ ଦଶ ହେଇଯିବ ନିୟମର ଇଲେକ୍ଟ୍ରୋନ ସଂରଚନା ପ୍ରାପ୍ତ ହେବ ତେଣୁ ଗୋଟିଏ ଅକ୍ସିଜେନର ଦୁଇଟା ଇଲେକ୍ଟ୍ରୋନ୍ ଗ୍ରହଣ କଲା ଆଉ ଗୋଟିଏ ଅକ୍ସିଜେନ ଦୁଇଟା ଇଲେକ୍ଟ୍ରୋନ୍ ଯେଉଁ ଦୁଇଟା ଦୁଇଟା ଇଲେକ୍ଟ୍ରୋନ ମିଶିକିଣି ଇଏ କ'ଣ କରିବେ ସେୟାର କରିବେ ତେଣୁ ଦୁଇ ସହ ସଂଯୋଜ୍ୟ ବନ୍ଧ ହାଇଡ୍ରୋଜେନ୍ ମୌଳିକ ଏକ ଶହ ସଂଯୋଜ ଏକ ଏକ ଦେଉଥିବାରୁ ଏକ ଶହ ସଂଯୋଜ ବନ୍ଧ ଗଠନ କଲେ ଅକ୍ସିଜେନ୍ ମୌଳିକ ଦୁଇଟା ଇଲେକ୍ଟ୍ରୋନ୍ ସେୟାର କରୁଥିବା କାରଣ ଯୋଗୁଁ ତାକୁ ଦୁଇଶହ ସଂଯୋଜ୍ୟ ବନ୍ଧ ବା ଓ ଡବଲ ଗାର ଓ ବା ଡବଲ ବଣ୍ଡ ବୋଲି କୁହନ୍ତି ସମାନ ଚିହ୍ନ ଭଳିଆ ଦୁଇଟା ଗାର ଦିଆଯାଇଛି ତାକୁ ଡବୁଲ ବଣ୍ଡ ବୋଲି କୁହନ୍ତି ତେଣୁ ଅକ୍ସିଜେନ୍ ମୌଳିକ ଡବଲ୍ ବଣ୍ଡ ଦୃଷ୍ଟିରୁ ଦୁଇଟା ସହ ସଂଯୋଜ୍ୟ ବନ୍ଧ ଗଠନ କରିବ ତେଣୁ ହେବ ଓ ଟୁ ସେମିତି ନାଇଟ୍ରୋଜେନ୍ ମୌଳିକ ତିନି ସହ ସଂଯୋଜ୍ୟ ବନ୍ଧ ଗଠନ କରିବେ ତିନିଶହ ସଂଯୋଜ ବନ୍ଧ ଗଠନ କରି ଯଥାକମେ ଏନ୍ ଟୁ ହେବେ ତାହାର ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ ତୁମେ ଜାଣିଛ ସାତ ଇଲେକ୍ଟ୍ରୋନ୍ ସଂରଚନା ଦୃଷ୍ଟିରୁ ହେଲା ଦୁଇ ପାଞ୍ଚ ତେଣୁ ଦୁଇ ପାଞ୍ଚ ଭଉଥର ଦୁଇଟା ଇଲେକ୍ଟ୍ରୋନ୍ ଲନ୍ ପେୟାର୍ ଦୃଷ୍ଟିରୁ ରହିଯିବ ତେଣୁ ଆଉ ତିନିଟା ଇଲେକ୍ଟ୍ରୋନ୍ ସହ ସଂଯୋଜ୍ୟ ବନ୍ଧ ଗଠନ କରିବ কাহ সাে নাইট্রোজেন মৌলিক নাইট্রোজেন মৌলিক সাংেমে মিশি শহোজ বন্ধ গঠন করে তাহলে কত বন্ধ এটি তিন বন্ধ তাহলে যৌগিক না যৌগিক অণুর না হল এন টু নাইট্রোজেন এই পি ভাবে এইপরি ভাবে বন্ধ গঠন করে তুমি জাছ যে কার্বন বন্ধ গঠন করে একশ সংযোজ্য বন্ধ দুই শহোজ বন্ধ তিনশোজ্য বন্ধ ହିସାବରେ ଗଠନ କରେ ନହେଲେ ଦୁଇଶହ ସଂଯୋଜ ବନ୍ଧ ଏକ ଏକ ମିଶିଲେ ବି ଦୁଇ ଗୋଟିଏ ବନ୍ଧ ହେଲା ଦୁଇଶହ ସଂଯୋଜ ବନ୍ଧ ଅନ୍ୟ ଯେଉଁ ଏକ ସହ ସଂଯୋଜ ବନ୍ଧ ଦୁଇଟା ହେଲେ ବି ଚାରିଟା କାରଣ କାର୍ବନ ଚତୁଃସନ୍ଧି ତା' ବାହା ତମ କକ୍ଷରେ ଚାରିଟା ଇଲେକ୍ଟ୍ରୋନ୍ ରହିବ ତେଣୁ ଏକ ବନ୍ଧ ଦୁଇ ବନ୍ଧ ବା ତିନି ବନ୍ଧ ଅନୁସାରେ ଏ ଯୌଗିକ ଗୁଡ଼ିକ ଗଠନ କରିପାରିବେ ଏବେ ଏଠି ଆସିବା ତିନିଟା ଜିନିଷ ଦିଆଯାଇଛି ବହୁ ବହୁରୁପୀ ମୌଳିକ କାର୍ବନ ବହୁରୁପୀ ମୌଳିକ ଗୋଟିଏ ହେଲା ଡାଇମଣ୍ଡର ଷ୍ଟ୍ରକ୍ଚର ବା ହୀରାର ଷ୍ଟ୍ରକ୍ଚର ଦିଆଯାଇଛି ଗାଫାଇଟ୍ର ଷ୍ଟ୍ରକ୍ଚର ଦିଆଯାଇଛି ଆଉ ଗୋଟିଏ ହେଲା ଫ୍ଲୁଆରିନ୍ ଯେଉଁଟା ଫୁଟବଲ୍ ଆକାର ସଦୃଶ ବୁଲୁଛି ସେଇଟା ହେଲା ଫ୍ଲୁଆରିନ୍ ତମେ ଜାଣିଛ ଗାଫାଇଟ୍ର ଷ୍ଟ୍ରକ୍ଚର ହେଉଛି ଷଡ଼ଭୁଜିଅ ଟିକେ ପିଲାମାନେ ଏଠି ଏକମାରିକା କୋଶ୍ଚିନ୍ ଆସୁଛି ଭଲ ଭାବରେ ଟିକେ ମନେ ରଖ ପ୍ରକୃତିର କାର୍ବନ ମୌଳିକ ବିଭିନ୍ନ ରୂପରେ ମିଳିଥାଏ ବିଭିନ୍ନ ରୂପଗୁଡ଼ିକ ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ଭିନ୍ନ ଅଟେ ଉଭୟ ହୀରା ଓ ଗାଫାଇଟ୍ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାଏ କିନ୍ତୁ ଏହି ଦୁଇଟିର କାର୍ବନ କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନର ପ୍ରଣାଳୀରେ ଅଭେଦ ରହିଛି ହୀରାର ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପର୍ମାଣୁ ସହିତ ସଂଯୁକ୍ତ ହୋଇ ଏକ ଦୃଢ଼ ତ୍ରିବିମିନିୟ ବା ଥ୍ରୀ ଡାଇମେନ୍ସନାଲ ସଂରଞ୍ଚନା ଗଠନ କରେ ତେଣୁ ହୀରାଟା ବିଦ୍ୟୁତର କୁପରିବାହି ଅଟେ ଗାଫାଇଟ୍ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରେ ତେଣୁ ଏହାର ବିନାଶ ହେଉଛି ଷଡ଼ଭୋଜିଓ ବିନାଶ ତେଣୁ ଗାଫାଇଟ୍ଟା ବିଦ୍ୟୁତର ସୁପରି ବାହି ସେମିତି ଆଉ ଗୋଟିଏ ଯୌଗିକ ହେଲା ବ୍ଲକ୍ ମିନିଷ୍ଟର ଫ୍ଲୁଏରିନ୍ ଫୁଟବଲ୍ ସଦସ୍ୟ ଏଇ ଯେଉଁ ବ୍ଲକ୍ ମିନିଷ୍ଟର ଫ୍ଲୁଏରିନ୍ হচ্ছে কার্বন অন্য এক রূপ হোচরেন প্রথম চিহ্নিত হয়ে কার্বন এই রূপটি হল সি ষাঠি বা কার্বন ষাঠিএ যেবন পরমুগুড়ি ফুটবল আকারে সজ্জিত হয়ে রই থা যুক্তরাষ্ট্র আমেরিকার স্থপিত ব্লক মিনিষ্টর ফুলর দ্বারা পরিকল্পনা করা ପରିକଳ୍ପନା କରାଯାଇଥିବା ଭୂପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାହେଉଥିବାରୁ ଏ ଅଣୁକୁ ଫ୍ଲୋରିନ୍ ବୋଲି ନାମକରଣ କରାଯାଇଛି ଏବେ ଆସିବା କାର୍ବନ ଯୌଗିକ ଗୁଡ଼ିକ ଆମେ ଆଲୋଚନା କରୁଥିଲେ ଏକ ବନ୍ଧ ଦୁଇ ବନ୍ଧ ତିନି ବନ୍ଧ ଏ ବିଷୟରେ ଆଲୋଚନା କରୁଥିବା ବେଳେ କାର୍ବନ ଯୌଗିକ ଗୁଡ଼ିକ ଏଠି ଯେତିକି ଦିଆଯାଇଛି ଏ ଚାର୍ଟରେ ଇଏ ଯେତିକ ଦିଆଯାଇଛି ଇଏ ହେଲା ହାଇଡ୍ରୋକାର୍ବନ ତାମାନେ কার্বন যৌগিক হাইড্রোজেন সহ যে যৌগিক গঠন করে তাকে হাইড্রো কার্বন বলে কে কাল কার্বন যৌগিক সাধারণত ভাবে দুই ভাগে বিভক্ত করা গোটে হলো পুক্ত কার্বন আপুক্ত পুক্ত কার্বন কাহ কুড়া না কার্বন কার্ব একবন্ধ তা পুক্ত কার্বন কুয়া এর সাধারণ অনুসংকেত হল সিএন এচ টু এন প্লস টু এই পুক্ত কার্বন অলগা অর্থে আলকে কুয়া যায় পারাফিন কোয়া কুয়া যায়িতীয় কথা আসা অপুক্ত কার্বন অপুক্ত কার্বন কাহ কার্বন কার্ব ডবল বন্ড এবং কার্বন কার্বন মধ্যে বন্ড অপুক্ত কার্বন কইবা। যদি কার্বন কার্বন মধ্যে ডবল বন্ড থাকে তাকে কার্বন বন্ড সাধারণত ভাবে কহিলে আলকিন অনুসংকেত হল সিএনএচ টুয়ে আলকাইন অণুসংেত হা সিএনএচ টু এ মাইনস টু এবার পুক্ত কার্বন কতক যৌগিক কথা আসবা পুক্ত কার্বন প্রথম যৌগিক হল মিথেন দ্বিতীয় যৌগিক ইথেন পোপেন বুটেন পেন্টেন হেক্সেন হেপটেন অক্টেন ননেন ডেকেন দশ যৌগিক যাকে কহিলেন মিথিনৰ আণৱিক সংকেত হ'ল কেতিয়া চি এচ ফ'ৰ মুি গোটেই কাৰ্বন চাৰোটি হাইড্ৰোজেন কাৰ্বন সৈতে মিছি সহাজন কৰিব ফল যৌগিক গঠন কৰ চাৰিটা হাইড্ৰোজেন গোটেই হাইড্ৰোজেন গোটেই চাৰোটি হাইড্ৰোজেন কোনো ডাকিলা আছো মোৰ চাগে যৌগিক গঠন কৰ চাৰোটি হাইড্ৰোজন গোটেই হাইড্ৰোজেন গোটেই হেলে চাৰোটি হাইড্ৰোজে চাৰিটা মিছি স সংযোজ বন্ধ গঠন কলে ସହ ସଂଯୋଜକ ଯୁବନ୍ଧ ଗଠନ କଲେ ଇଏ ସଳକ ଚେନ୍ ବା ସଂରଚନା ସଳକ ଚେନ୍ ଦୃଷ୍ଟିରୁ ଦିଆଯାଇଛି ସେମିତି ଇଥେନ୍ର ଆଣବିକ ସଂକେତ ସି ଟୁ ଏଚ୍ ସିକ୍ସ ତୁମେ କହିବ ସି ଟୁ ଏଚ୍ ସିକ୍ସ କେମିତି ହେଲା ମୁଁ କହିଲି ସାଧାରଣ ଅଣୁସଂକେତ ହେଲା ସି ଏନ୍ ଏଚ୍ ଟୁ ଏନ୍ ପ୍ଲସ୍ ଟୁ ସି ଏନ୍ ଏନ୍ ହେଲା କେତେ ଟୁ ଏନ୍ ହେଲା ବାସ୍ତବ ସଂଖ୍ୟା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଅକ୍ ଟୁ ଚାଲିଲା ତେଣୁ ସି ଟୁ ଏଚ୍ ଟୁ ଏନ୍ ଏଚ୍ ଫୋର୍ ପ୍ଲସ୍ ଟୁ ତାହେଲେ ସି ଟୁ ଏଚ୍ ସିକ୍ସ ହେଲା তার যৌগিক গঠন দেখবন চতুসন্ধ চারিটা বন্ধ আগে তা পাখে অর্বন চারিটা অন্য কার্বন চারিটা এক দুই তিন চারি ভালো কি গণ কার্বন পাখে চারিটা কার্বন কার্বন সহিত গোটি বন্ধ আছে প্রথম কার্বনর তিনটে হাইড্রোজেন লাগি আন্ধ কোটি অনেক কার্বন সহিতাগি সেমি দ্বিতীয় কার্বনর তিনোটি হাইড্রোজেন লাগি আার্বন কার্বন সহিত মিশিয়ে যৌগিক গঠন করেছি সেইভাবে পোপে অনুসংখ্যা তো হল সি থ্রি এচ এইট তাহলে প্রথম কার্বনের তিনোটি হাইড্রোজেন বন্ধ গঠন হয়েছে আউ গোটে কার্বন সহিত হয়েছে দ্বিতীয় কার্বন প্রথম কার্বন সহিত প্লস তৃতীয় কার্বন সহিত বন্ধ গঠন হয়েছি তাপরে দুইটা হাইড্রোজেন লাগছে তৃতীয় কার্বনের দ্বিতীয় কার্বন সহ গোটিয়ে বন্ধন গঠন হয়েছে আজ তিনোটি হাইড্রোজেন মৌলিক লাগিয়েছেন এইভাল যৌগিক গঠন করেছেন তেমন বিউটেন পেন্টেন হেকসে হেপ্টে হেপ্টে মানে সাত সি সাত এচ ষোল অক্টে ন ডেকেন দশ যাকে কহিলি এই প্রকার যৌগিক গঠন করেছেন এবার মিথেন রকচর টিকি দেখিএচ ফোর সেই কথা টিকে ভালো ভাবে আসছে বড় পিকচর আসিছি। କାର୍ବନ ମୌଳିକ ସହିତ ଚାରୋଟି ସ ସଂଯୋଜ ବନ୍ଧ ଗଠନ ହୋଇଛି ଏଇଟା ଯେଉଁ ଯୌଗିକ ଆସିଲା ଇଏ ହେଲା ଡଟ୍ କ୍ରସ୍ ସଂରଚନା କାର୍ବନ ମୌଳିକର ଚାରିଟି ଛକି ଦିଆହେଇଛି ଡଟ୍ ଡଟ୍ ଚିହ୍ନ ଦିଆହେଇଛି ଯଦି ପରୀକ୍ଷାରେ ଡଟ୍ କ୍ରସ୍ ସଂରଚନା ଦିଆହେବ ତାହେଲେ ଏଠି ପ୍ରଥମ ଚିତ୍ର କରିବନି ଦ୍ୱିତୀୟ ଚିତ୍ର ଡଟ୍ ଏବଂ କ୍ରସ୍ ଚିତ୍ର ଦିଆହେବ କାର୍ବନର କେତୋଟି ଚତୁଃ ସଂଯୋଜି ଚାରୋଟି କ୍ରସ୍ ଦିଆହେଇଛି

ପ୍ରଥମ କାର୍ବନର ଚାରୋଟି ଦ୍ୱିତୀୟ କାର୍ବନର ଚାରୋଟି ମିଶିକିଣି ଆଉ ହାଇଡ଼୍ରୋଜେନ୍ କେଇଟା ଲାଗିଛି ପ୍ରଥମ କାର୍ବନରେ ତିନୋଟି ଦ୍ୱିତୀୟ କାର୍ବନରେ ତିନୋଟି ମିଶି ଡଟ୍ କଟ୍ ସଂରଚନା ହୋଇଛି ସେହିପରି ଭାବରେ ପୋପେନ୍ର ଆଣବିକ ସଂକେତ ହେଲା ସି ଥ୍ରୀ ଏଚ୍ ଏଇଟ୍ ମିଶିକି ତିନିଟା କାର୍ବନ ଏବଂ ଆଠଟା ହାଇଡ୍ରୋଜେନ ସହିତ ମିଶି ଯୌଗିକ ଗଠନ ହୋଇଛନ୍ତି ସେମିତି ପୂତ କାର୍ବନର ଚତୁର୍ଥ ଚତୁର୍ଥ କାର୍ବନକୁ କ'ଣ କୁହନ୍ତି ଚାରିଟା ହାଇଡ୍ରୋଜେନ ଥିଲେ ଚତୁର୍ଥ ପୁକ୍ତ କାର୍ବନକୁ କ'ଣ କୁହନ୍ତି ବିଟେନ୍ ବୋଲି କୁହନ୍ତି ପାଞ୍ଚଟା କାର୍ବନ ଥିଲେ ପୁକ୍ତ କାର୍ବନକୁ କ'ଣ କୁହନ୍ତି ପେଣ୍ଟେନ୍ କୁହନ୍ତି ଛଅଟା ଥିଲେ ହେକ୍ସେନ୍ କୁହନ୍ତି ଇତ୍ୟାଦି ଯୌଗିକ ଗଠନ କରନ୍ତି ଧନ୍ୟବାଦ ନମସ୍କାର